କଳାହାଣ୍ଡିରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ ଦାବି ନେଇ କଳାହାଣ୍ଡି ଯୁବ ଲେଖକ ସମାବେଶ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସରକାର ସ୍ୱୟଂଶାସିତ ମହାବିଦ୍ୟାଳୟ ଭବାନୀପାଟଣାର ଓଡ଼ିଆ ଏମ୍ଫିଲ୍ ପାଠ୍ୟକ୍ରମ ଚଳିତ ବର୍ଷରୁ ବନ୍ଦ ହୋଇଯାଇଛି। ଏହାକୁ ପୁନଃପ୍ରଚଳନ କରାଯିବାକୁ ଏବଂ ଆସନ୍ତା ବର୍ଷ ହେବାକୁ ଥିବା ବିଶ୍ୱ ଓଡ଼ିଆ ସମ୍ମିଳନୀ କଳାହାଣ୍ଡିରେ ଆୟୋଜନ କରାଯିବାକୁ ସମାବେଶ ଦାବି କରିଛି। ଏ ନେଇ ଯୁବ ସମାବେଶ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯିବା ସହ ଏହା ହେଲେ ଶିକ୍ଷାର ମାନଚିତ୍ରରେ କଳାହାଣ୍ଡିର ସ୍ଥାନ ଆହୁରି ଉଚ୍ଚରେ ରହିବ ବୋଲି ପ୍ରକାଶ କରାଯାଇଛି। ଜନମତ ସଂଗ୍ରହ ପାଇଁ ଆଗାମୀ ଦିନରେ ଜିଲ୍ଲାର 13 ବ୍ଲକରୁ 1300 ପୋଷ୍ଟକାର୍ଡ ରାଜ୍ୟ ସରକାରଙ୍କୁ ପ୍ରେରଣ କରାଯିବ ବୋଲି ସମାବେଶରେ ଆବାହକ ଯୁବ ଲେଖକ ସୁଶୀଲ କୁମାର ବାଗ, ସୁଧୀର କୁମାର ଧଙ୍ଗଡ଼ା ମାଝି, ଯୁବକବି ଜୟଦ୍ରଥ ସୁନାଙ୍କ ସମେତ ଯୁବକବି ଦିଲେଶ୍ୱର ରଣା, ପରମା ନାୟକ ପ୍ରମୁଖ ଏହି ସମ୍ମିଳନୀରେ ମତ ପ୍ରକାଶ କରିଛନ୍ତି। ଏଥିପାଇଁ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ସହଯୋଗ ପାଇଁ ସମାବେଶ ପକ୍ଷରୁ ନିବେଦନ କରାଯାଇଛି।